Hello everyone, welcome back to Smart Odisha YouTube channel. So friends, ଦେଖନ୍ତୁ, ରାଜ୍ୟରେ 2,26,000 ସରକାରୀ ଚାକିରି ଖାଲି, ପଦ ପୂରଣକୁ ସରକାରଙ୍କର ଗୁରୁତ୍ୱ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ବିଗ୍ ଅପଡେଟ୍ ରହୁଛି ଯେ 2,26,000 ରାଜ୍ୟରେ ପଦବୀ ଖାଲି ରହିଛି, ଯାହାକି ସରକାର ପଦ ପୂରଣ ପାଇଁ ଗୁରୁତ୍ୱ ଆରମ୍ଭ କରିଛନ୍ତି ବୋଲି ଏଠାରେ ବିଗ୍ ଅପଡେଟ୍ଟି ରହୁଛି। ତ ଚାଲନ୍ତୁ ଡିଟେଲ୍ସ ଦେଖିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ରାଜ୍ୟ ସରକାରରେ 2,26,000 ଉର୍ଦ୍ଧ୍ୱ ପଦ ଖାଲି ପଡ଼ିଛି। ଏହି ପଦରେ ନିଯୁକ୍ତି ଲାଗି ରାଜ୍ୟ ସରକାରଙ୍କର ପକ୍ଷରୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶାକ୍ରମେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦ ପୂରଣ ଯେଉଁ ସଂସ୍ଥାକୁ ଦାୟିତ୍ୱ ଦେବେ, ସେ ନେଇ ପୂର୍ଣ୍ଣାଙ୍ଗ ବିବରଣୀ ଦେବାକୁ ପଡ଼ିବ। ଶ୍ରୀ ଜେନା ପତ୍ରରେ ଚଳିତ ମାସ 15 ତାରିଖ ସୁଦ୍ଧା ସବୁ ବିଭାଗ ତାର ମହାଯୋଜନା ସାଧାରଣ ପ୍ରଶାସନ ବିଭାଗକୁ ଦେବାକୁ କହିଥିଲେ। ହେଲେ ସରକାର ନିକଟକୁ ପାଞ୍ଚଟି ବିଭାଗର ମହାଯୋଜନା ଆସିଛି। ସେଥିମଧ୍ୟରେ ପ୍ରଥମ ଶ୍ରେଣୀ ବର୍ଗଠାରୁ ଆରମ୍ଭ କରି ତୃତୀୟ ଶ୍ରେଣୀ ପାହ୍ୟର କର୍ମଚାରୀଙ୍କୁ ନିଯୁକ୍ତି କରାଯିବ। ମାତ୍ର ଏଣିକି ଆଉ ଚତୁର୍ଥ ଶ୍ରେଣୀ ପାହ୍ୟ ପଦ ପୂରଣ କରାଯିବ ନାହିଁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ବିଗ୍ ଅପଡେଟ୍ ରହୁଛି ଯେ ପ୍ରଥମ ଶ୍ରେଣୀ, ଯେମିତିକି ଲେବଲ୍ ଏ ବା group A, group B, group C level, ଯାହାକି ଏଠାରେ ପୂରଣ କରାଯିବ। ମାତ୍ର ଏଣିକି ଚତୁର୍ଥ ଶ୍ରେଣୀ, ଯାହାକି ଗ୍ରୁପ୍ ଡି ପାହ୍ୟ ପଦ ପୂରଣ କରାଯିବ ନାହିଁ ବୋଲି ଏଠାରେ ଅପଡେଟ୍ଟି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଚାଳକ, ଚପରାସି, ରାତ୍ର ଜଗୁଆଳି ଓ ଝାଡ଼ୁଦାର ଭଳି ପଦଗୁଡ଼ିକ ବାହ୍ୟ ଠିକା ଜରିଆରେ ପୂରଣ କରାଯିବ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠାରେ ଯାହାକି ଚାଳକ, ଚପରାସି, ରାତ୍ର ଜଗୁଆଳି, ଝାଡ଼ୁଦାର ଭଳି ପଦଗୁଡ଼ିକ ଯାହାକି ପୂରଣ କରାଯିବ ବୋଲି ଅପଡେଟ୍ଟି ରହୁଛି। ସେହିପରି ସରକାରଙ୍କ ପକ୍ଷରୁ ବିଧାନସଭାରେ ରଖାଯାଇଥିବା ତଥ୍ୟ ଅନୁଯାୟୀ ରାଜ୍ୟରେ 2,26,559 ପଦ ଖାଲି ପଡ଼ିଥିବା ବେଳେ ସେଥିମଧ୍ୟରୁ ପ୍ରଥମ ଶ୍ରେଣୀ ପାହ୍ୟରେ 12,337, ଦ୍ୱିତୀୟ ଶ୍ରେଣୀ ବର୍ଗର 45,969, ସେହିପରି ତୃତୀୟ ଶ୍ରେଣୀ ପାହ୍ୟରେ 1,13,536 ପଦ ରହିଛି। ଏହା ସହିତ ଚତୁର୍ଥ ଶ୍ରେଣୀ ବର୍ଗର 35,098 ପଦ ରହିଛି। ଏଣିକି ଚତୁର୍ଥ ଶ୍ରେଣୀ ବର୍ଗର ଆବଶ୍ୟକ ପଦରେ ବାହ୍ୟ ଠିକା ଜରିଆରେ ନିଯୁକ୍ତି ଦିଆଯିବ। ଗୋଟିଏ ପଟେ ରାଜ୍ୟ ସରକାର ତିନୋଟି ପାହ୍ୟ ନିଯୁକ୍ତିକୁ ଗୁରୁତ୍ୱ ଦେଉଥିବା ବେଳେ ଚତୁର୍ଥ ଶ୍ରେଣୀ ବର୍ଗଙ୍କ ପ୍ରତି କାହିଁକି ଏଭଳି ନୀତି ଅଣାଯାଇଛି, ତାକୁ ନେଇ ଚର୍ଚ୍ଚା ଜୋର ଚାଲିଛି। ତ ଫ୍ରେଣ୍ଡ, ସେଠାରେ ବିଗ୍ ଅପଡେଟ୍ଟି ରହୁଛି, ଯାହାକି ଗ୍ରୁପ୍ ଏ ଲେବଲ୍ରେ ରହୁଛି 12,337 ରହୁଛି। ସେହିପରି ଦ୍ୱିତୀୟ, ଯାହାକି ଗ୍ରୁପ୍ ବି ଲେବଲ୍ରେ ରହୁଛି, 45,969 ପଦ ଖାଲି ରହିଛି। ସେହିପରି ତୃତୀୟ ଶ୍ରେଣୀରେ 1,13,536 ପଦ ରହିଛି, ଯାହାକି ପୂରଣ କରିବା ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ସୋ ଫ୍ରେଣ୍ଡସ୍, ପାଞ୍ଚଟି ବିଭାଗରେ ବହୁତ ଜଲ୍ଦି ପଦ ପୂରଣ ହେବାକୁ ଯାଉଅଛି, ଯାହାକି 2,26,000 ପଦ ଭେକେନ୍ସି ଆସିବାକୁ ଯାଉଅଛି। ତ ଇଏ ଥିଲା ଯାହାକି 2,26,000 ବିଗ୍ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.